ବିଜେଡିର ବ୍ରିଜ୍ କାର୍ଡ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ କରିବେ ରାଜ୍ୟ ସରକାର। ପାନପୋଷ୍ଠାରେ ପୋଲ ପାଇଁ ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ, ହେଲେ କାମ ବିଳମ୍ବ ଯୋଗୁଁ ଲୋକଙ୍କର ସମସ୍ୟା ଆଜି ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣିବା ପରେ ପୋଲ ନିର୍ମାଣ ପାଇଁ ଘୋଷଣା ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନାଟକବାଜୀ କହିଛି ବିଜେପି, ଆଉ କଂଗ୍ରେସ କହିଛି ଖୁବ୍ ଶୀଘ୍ର ପୋଲ କାମ କରୁ ବିଜେଡି। କିଏ କରିବ ପୋଲ, କେନ୍ଦ୍ର ନା ରାଜ୍ୟ? ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲକୁ ନେଇ ବିଜେଡି ବିଜେପି ମଧ୍ୟରେ ପ୍ରତିଯୋଗିତା। ରାଉରକେଲା ନିକଟ ପାନପୋଷରେ ପୋଲ ପାଇଁ ଗତ ଜୁଲାଇ 21ରେ ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ, ତେବେ ଏପର୍ଯ୍ୟନ୍ତ କାମ ନ ହେବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ସେପଟେ ବର୍ତ୍ତମାନର ପୋଲ ଜରାଜୀର୍ଣ୍ଣ ହୋଇପଡ଼ିଛି, ତେଣୁ ଯାତାୟାତରେ କଷ୍ଟ ହେଉଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲ ନିର୍ମାଣରେ କେନ୍ଦ୍ର ଟାଳଟୁଳ ନୀତି ଆପଣାଉଛି, ତେଣୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପୋଲ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ନେତାମାନେ ଘୋଷଣାକୁ ସ୍ୱାଗତ କରିବା ସହ କେନ୍ଦ୍ର ଉପରେ ବର୍ଷିଛନ୍ତି। ଦୁଇ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ଅନୁରୋଧ କରିଥିଲୁ, ଏବଂ ଆଜି ଲଲେଇ ବ୍ରିଜ୍ ଏବଂ ମିଟକୁନ୍ଦ୍ରୀ ବ୍ରିଜ୍ ଦୁଇଟା ଲାଇଫ୍ ଲାଇନ୍ ସୁନ୍ଦରଗଡ଼ର ରାଜ୍ୟ ରାଜକୋଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାର ପୂର୍ଣ୍ଣାଙ୍ଗ ହୋଇଛି। ଏ ବ୍ରିଜ୍ କରିବା ପାଇଁ କେନ୍ଦ୍ର ସରକାର ଚାହୁଁନାହାନ୍ତି, ତେଣୁ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖିଲୁ ଯେ ବ୍ରିଜ୍ ଭାଙ୍ଗିଗଲେ ବହୁତ ଅସୁବିଧା ହେବ, ଏବଂ ଓଡ଼ିଶାର ମଧ୍ୟ ରାଉରକେଲା ଏକ ଇକୋନୋମିକ୍ ସହର, ତେଣୁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରାଯାଉ। ସରକାରଙ୍କ ଘୋଷଣାକୁ ନାଟକବାଜି ବୋଲି କହିଛି ବିଜେପି। ପୋଲ ନିର୍ମାଣ ପାଇଁ ବ୍ୟୟବରାଦ କରାଯାଇଛି, ତେଣୁ ବ୍ରାହ୍ମଣୀ ପୋଲକୁ ନେଇ ବିଜେଡି ରାଜନୀତି କରୁଥିବା କହିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସର କହିବା କଥା କେବଳ ଘୋଷଣା କଲେ ହେବନି, ବରଂ ବିଜେଡି ଖୁବ୍ ଶୀଘ୍ର ପୋଲ କାମ କରୁ। ଯଦି ବ୍ରାହ୍ମଣୀ ସେତୁ ପାଇଁ ପଇସା ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାହେଲେ ଅନେକ ଜାଗାରେ ବ୍ରାହ୍ମଣୀ ସେତୁ ଭଳିଆ ଛୋଟିଆ ଛୋଟିଆ ସେତୁ ନିର୍ମାଣ କରିବାର ଆବଶ୍ୟକତା ଅଛି। ଯେଉଁଠି କେନ୍ଦ୍ରରେ ପଇସା ଆସିସାରିଛି ସେଟାକୁ ଘୋଷଣା କରିକି କୌଣସି ଲାଭ ନାହିଁ, ଏଇଟା ହାସ୍ୟାସ୍ପଦ କଥା। କରୁନାହାନ୍ତି, କିଏ ମନା କରୁଛି? ଥାର୍ଡ ଫୋର୍ଥ କରୁନାହାନ୍ତି, କେଉଁଠି କରିକି ଦେଖେଇବେ କେତେ ପଇସା କେଉଁଠୁ ଆଣିବେ? ଆମେ ଜାଣିଛୁ ଏ ଜିଲ୍ଲାରେ କୋଟି କୋଟି ଟଙ୍କା ଭାରତ ସରକାର ଆସିକିରି ପଡ଼ିକିରି ରହିଛି, ଆଉ ସେ ତାକୁ କାମ ନ କରିକିରି ସେମାନେ ନାନା ରକମ ନାଟକ କରୁଛନ୍ତି କଂଗ୍ରେସ ପାର୍ଟି ସାଙ୍ଗରେ ମିଶିକିରି। ହଜାର ହଜାର ଗାଡ଼ି ଚାଲୁଛି, ରାଜ୍ୟ ସରକାର ଯଦି ଦାୟିତ୍ୱ ତାଙ୍କର ଦାୟିତ୍ୱ ପ୍ରଥମ, ଯଦି କେନ୍ଦ୍ର ସରକାର ନନେଲା ରାଜ୍ୟ ସରକାର ନେବି କହୁଛନ୍ତି, ତୁରନ୍ତ ନେବା କଥା, ଆଉ ବିଳମ୍ବ ନ ହେବା କଥା। ଏଇଟା ବ୍ରିଜ୍ ନିର୍ମାଣରେ ବିଳମ୍ବ କାରଣରୁ କିଛି ଦିନ ତଳେ ମୁହଁ ଖୋଲିଥିଲେ ରାଉରକେଲାର ବିଜେପି ବିଧାୟକ ଦିଲୀପ ରାୟ। ପୋଲ କାମ ଶୀଘ୍ର ସାରିବା ନେଇ ପ୍ରଧାନମନ୍ତ୍ରୀ ଏବଂ ନୀତିନ ଗଡକରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଦୁହିଁଙ୍କୁ ସମାଲୋଚନା କରିଥିଲେ ଦିଲୀପ। ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ ସିଗ୍ନାଲ ପରେ ବି କାମ ଆରମ୍ଭ ହେଉନଥିବାରୁ ଗଡକରୀଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଦିଲୀପ ରାୟ। ରାଉରକେଲାରୁ ଅବନିରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ହବିର ସାମଲ ଏବଂ ମୟରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍। ତେବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିବାକୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀଙ୍କୁ ଚିଠି ଲେଖି ନବୀନ ଜଣାଇଛନ୍ତି ଯେ ବର୍ତ୍ତମାନ ଯେଉଁ ସେତୁ ରହିଛି ତାହା ଅତି ବିପଜ୍ଜନକ, ଯେକୌଣସି ସମୟରେ ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରିଜ୍ ପାଇଁ ଜମି ନ ଦେଇ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଜଙ୍ଗଲ ଜମି ଅନୁମତି ମିଳୁନଥିବାରୁ ପୋଲ କାମ ଆଗେଇ ପାରୁନି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ।